Hello everyone, welcome to Panda Power Education. ପିଲାମାନେ, ଆଜି ମୁଁ ଡିସ୍କସନ୍ କରିବି ତୁମର 10th କ୍ଲାସ୍ର ଭୌତିକ ବିଜ୍ଞାନ। ତ ଭୌତିକ ବିଜ୍ଞାନରେ ପ୍ରଥମ ବିଷୟ ତୁମର ଅଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ବୁଝିଲା? ତ ପ୍ରଥମେ ଆମେ ଯିବା ରାସାୟନିକ ପ୍ରତିକ୍ରିୟା ଉପରେ, ତାପରେ ଆମକୁ ଯିବାକୁ ପଡ଼ିବ ରାସାୟନିକ ସମୀକରଣ। ତ ପ୍ରଥମେ ମୁଁ ଏଠି ଲେଖିଦେଇଛି, ଦେଖ, ଭଲ ଭାବରେ ଦେଖିନିଅ। ରାସାୟନିକ ପ୍ରତିକ୍ରିୟା ମୁଁ କାହାକୁ କୁହାଯାଏ? କ'ଣ ଲେଖିଛି ମୁଁ ଏଠି, ଭଲସେ ଦେଖ। ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାର ପରିବର୍ତ୍ତନ ଘଟିବାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବୁଝିପାରିଲ? କ'ଣ ଦେଇଛି, ଭଲସେ ଦେଖ। ତମର ଯେଉଁ ମୂଳ ପଦାର୍ଥ ଅଛି, ତାର ପ୍ରକୃତି ଓ ନିଜସ୍ୱ ସତ୍ତା ଯଦି ପରିବର୍ତ୍ତନ ଘଟେ, ସେଇ ଯେଉଁ ପରିବର୍ତ୍ତନ, ସେଇ ଯେଉଁ ପ୍ରୋସେସକୁ ଆମେ କହିବା ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? ତ କ'ଣ ମୁଁ ଏକ୍ଜାମ୍ପଲ୍, ଉଦାହରଣ ନେଲି ଏଠି? ପ୍ରଥମ ଏକ୍ଜାମ୍ପଲ୍ ନେଲି କଣ୍ଟା ଆର୍ଦ୍ରବାୟୁରେ ପଡ଼ି ରହିବା। କଣ୍ଟା ଆର୍ଦ୍ରବାୟୁରେ ପଡ଼ି ରହିବାକୁ ଆମେ ରାସାୟନିକ ପ୍ରତିକ୍ରିୟା କହିବା। କଣ୍ଟା, ତମେ ମାର୍କେଟକୁ ଯିବ, ପିରିକ କଣ୍ଟା ଆଣିବ, ପୁରା ନୂଆ ନୂଆ ପିରିକ କଣ୍ଟା ଆଣିବ। ଆଣିକି 25-30 ଦିନ ପକେଇଦେବ। 25 ଦିନ ଆର୍ଦ୍ରବାୟୁରେ ପକେଇଦେବ, ଯେମିତିକି ଜଳୀୟ ବାଷ୍ପ ଅଧିକ ଥିବ, ସେ ବାୟୁରେ ପକେଇଦେବ, ରେନି ସିଜନ୍ ଟାଇମ୍ରେ। ତ ଦେଖିବ, ସାଙ୍ଗେ ସାଙ୍ଗେ ସେ କଳଙ୍କି ଲାଗିଯାଇଥିବ। ସାଙ୍ଗେ ସାଙ୍ଗେ କଳଙ୍କି ଲାଗିଯାଇଥିବ। ତାମାନେ ଆମେ କ'ଣ ଜାଣିଲେ ଏଥିରୁ? ଏଥିରୁ ଜାଣିଲେ କି ସେ କଣ୍ଟା ଯେତେବେଳେ ପ୍ରଥମେ ନୂଆ ପିରିକ କଣ୍ଟା ନୂଆ ଆଣିଥିବ, ସିଏ ଗୋଟେ ଅବସ୍ଥାରେ ଥିବ। ଆଉ ସିଏ ଯେତେବେଳେ କଳଙ୍କି ଲାଗିଗଲା, କଳଙ୍କି ଲାଗିଗଲା ଯେଉଁ ପ୍ରୋସେସରେ, ସେଇ ପ୍ରୋସେସଟା କହିବା ରାସାୟନିକ ପ୍ରତିକ୍ରିୟା। ସେ ରାସାୟନିକ ପ୍ରତିକ୍ରିୟା ହେଇକି କ'ଣ ହେଇଗଲା? ତା ଦେହରେ କଳଙ୍କି ଲାଗିଗଲା କଣ୍ଟାରେ। ତ ସେଇଟାକୁ କହିବା ଆମେ କ'ଣ? କଣ୍ଟା ଆର୍ଦ୍ରବାୟୁରେ ପଡ଼ି ରହିବାଟାକୁ ଆମେ କହିବା କ'ଣ? କେଉଁ ପ୍ରତିକ୍ରିୟା? ରାସାୟନିକ ପ୍ରତିକ୍ରିୟା। ଗୋଟେ ଅବସ୍ଥା ଥିଲା, ଆଉ ଗୋଟେ ଅବସ୍ଥାକୁ ଚେଞ୍ଜ ହେଇଗଲା। ଦେନ୍ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଅଙ୍ଗୁରୁ ପଚି ରହିଲେ। ଅଙ୍ଗୁରୁ ଯଦି ମୁଁ ନୂଆ ଆଣିଲି, ଆଣିକି 10-12 ଦିନ ରଖିଦେଲି, ସେ କ'ଣ ହେଇଯିବ? ବ୍ୟାକ୍ଟେରିଆ ତାକୁ କ'ଣ ପଚେଇ ଦେବେ ନା ନାହିଁ? ତ ସିଏ ବି ଗୋଟେ ରାସାୟନିକ ପ୍ରତିକ୍ରିୟା। ଆଉ କ'ଣ ଏକ୍ଜାମ୍ପଲ୍ ଦେଇଛି? ଖାଦ୍ୟ ରନ୍ଧା। ତମେ ଯେଉଁ ଜେନେରାଲି ଖାଦ୍ୟ ରାନ୍ଧୁଛ, ଫାଷ୍ଟ କଞ୍ଚା ପରିବା ପକାଉଛ, ତାପରେ ରାନ୍ଧୁଛ। କଞ୍ଚା ପରିବାରୁ ଫେର କ'ଣ ହେଇଯାଉଛି? ସିଝି ଯାଇକି ସେ କ'ଣ ହେଇଯାଉଛି? ରନ୍ଧା ଖାଦ୍ୟ ହେଇଯାଉଛି, ଖାଦ୍ୟ ଖାଇବା ହେଇଯାଉଛି। ତ ଖାଇବା ଯେଉଁ ଖାଦ୍ୟ ହେଉଛି, ସେଇଟା ପ୍ରଥମେ କଞ୍ଚା ଥିଲା, ତାପରେ ସିଝା ହେଇଗଲା। ତ ସେ ଯେଉଁ ପରିବର୍ତ୍ତନ ହେଲା, ସେଇଟାକୁ କହିବା କ'ଣ? ରାସାୟନିକ ପରିବର୍ତ୍ତନ। ବୁଝିପାରିଲ ପିଲେ? ତ ନେକ୍ସଟ ମୁଁ ଲିଭଉଛି ଏଇଟା। ତ ମୁଁ ତୁମକୁ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେବି, ତମେ ବୁଝିପାରିବ ରାସାୟନିକ ପ୍ରତିକ୍ରିୟା କେମିତି ହୁଏ। ପ୍ରଥମେ ଲେଖ ରାସାୟନିକ ପ୍ରତିକ୍ରିୟା। ତମ ଏକ୍ଜାମରେ ଆସିବ, ରାସାୟନିକ ପ୍ରତିକ୍ରିୟା ହେଲେ କ'ଣ କ'ଣ ପରିବର୍ତ୍ତନ ଘଟେ? ପଦାର୍ଥର ପରିବର୍ତ୍ତନ କ'ଣ କ'ଣ ଘଟେ? ଚାରିଟା ପରିବର୍ତ୍ତନ ଘଟେ, ଲେଖିଦିଅ। ରାସାୟନିକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା ହେଲେ ପଦାର୍ଥର ପରିବର୍ତ୍ତନ ଘଟେ, ଯଥା, ପରିବର୍ତ୍ତନ ଘଟେ ଯଥା କ'ଣ କ'ଣ? ଏକରେ ଲେଖ, ପ୍ରଥମ ପରିବର୍ତ୍ତନ କ'ଣ ଘଟେ ପିଲେ? ଅବସ୍ଥାର ପରିବର୍ତ୍ତନ ଘଟେ। ପ୍ରଥମ ପରିବର୍ତ୍ତନ ହେଲା ଅବସ୍ଥାର ପରିବର୍ତ୍ତନ। ପଡ଼େ ଏକ୍ଜାମରେ ଏଇଟା, ଲେଖିଦେଉଛି, ଭଲସେ ଲେଖିଦିଅ। ଅବସ୍ଥାର ପରିବର୍ତ୍ତନ ଘଟେ। ଦ୍ୱିତୀୟ ହେଲା, ଦ୍ୱିତୀୟରେ ଲେଖ, ରଙ୍ଗର ପରିବର୍ତ୍ତନ ଘଟେ। କ'ଣ? ରଙ୍ଗର ପରିବର୍ତ୍ତନ ଘଟେ। ରଙ୍ଗ ଚେଞ୍ଜ ହେଇଯିବ। ଗୋଟେ ରଙ୍ଗ ଥିବ, ଆଉ ଗୋଟେ ରଙ୍ଗକୁ ଚେଞ୍ଜ ହେଇଯିବ। ତୃତୀୟ ପରିବର୍ତ୍ତନ ଲେଖିଦିଅ। ତୃତୀୟ ପରିବର୍ତ୍ତନ ହେଲା ଗ୍ୟାସ୍ ନିର୍ଗତ ହେବ। ଗ୍ୟାସ୍ ନିର୍ଗତ ହେବ। ଗ୍ୟାସ୍ ନିର୍ଗତ ହେଲା। ଆଉ କ'ଣ? ଯଦି ଯେକୌଣସି ଗୋଟେ ରାସାୟନିକ ପ୍ରତିକ୍ରିୟା ହେଲେ ଗ୍ୟାସ୍ ବି ନିର୍ଗତ ହେବାର ଚାନ୍ସେସ୍ ଅଛି। ଆଉ କ'ଣ ପରିବର୍ତ୍ତନ ହୁଏ? ତାପମାତ୍ରା ପରିବର୍ତ୍ତନ, ତାପମାତ୍ରାରେ ପରିବର୍ତ୍ତନ ଘଟେ। ତ ଏଇ ସବୁ ଚାରିଟା ଜିନିଷ ପରିବର୍ତ୍ତନ ତମର ଦେଖାଯାଏ। କ'ଣ କ'ଣ କହିଲି? କୋଶ୍ଚିନ୍ ପଚାରିଥିବ ଏକ୍ଜାମରେ, ପଦାର୍ଥରେ ରାସାୟନିକ ପ୍ରତିକ୍ରିୟା ହେଲେ କ'ଣ କ'ଣ ପରିବର୍ତ୍ତନ ଘଟେ? ତମେ ଲେଖିବ, ଏକରେ ଅବସ୍ଥାର ପରିବର୍ତ୍ତନ, ଦ୍ୱିତୀୟରେ ଲେଖିବ ରଙ୍ଗର ପରିବର୍ତ୍ତନ, ତୃତୀୟ ଲେଖିବ ଗ୍ୟାସ୍ ନିର୍ଗତ ହୁଏ, ଚତୁର୍ଥ ଲେଖ ତାପମାତ୍ରା ପରିବର୍ତ୍ତନ ଘଟେ। ବୁଝିହେଲା? ତ ଏଠି ତୁମକୁ ମୁଁ ପ୍ରାକ୍ଟିକାଲ, ତମେ ଲ୍ୟାବ୍ରେ ଏକ୍ଜାମ୍ପଲ୍ ଲ୍ୟାବ୍ରେ ଦେଖିବ କରିବ, ମୁଁ ସେଇ ଏକ୍ଜାମ୍ପଲ୍ ଗୋଟେ ନେଇକି କରେଇବି, ଯେଉଁଟାକି ଏଇସବୁ ଜିନିଷ କେମିତି ପରିବର୍ତ୍ତନ ଘଟେ ତୁମେ ଭଲ ଭାବରେ ବୁଝିପାରିବ। ବୁଝିହେଲା? ସୋ ଆମେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି କ'ଣ ନା ଗୋଟେ ବର୍ଣ୍ଣର ନେବି। କ'ଣ ନେବି? ବର୍ଣ୍ଣର। ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେଖ, ମୁଁ ଗୋଟେ ବର୍ଣ୍ଣର ନେଲି। ବର୍ଣ୍ଣର ଜେନେରାଲି ଏମିତି ଥାଏ। ତ ଏଠି ସୁଇଚ୍ ଥାଏ, ଏଠି କ'ଣ ଫାୟାର ଏକ୍ଜାକ୍ଟ ହୁଏ, ଏଠି ଫାୟାର ବାହାରେ, ତ ଆମେ କୌଣସି ଜିନିଷ ଜାଳିପାରିବା। ତ ଏଇଟାକୁ ମୁଁ ଏମିତି ନ ରଖିକି ମୁଁ କ'ଣ କରିବି? ବଙ୍କେଇକି ରଖିବି। ବଙ୍କେଇକି ରଖିବାର ଫାଇଦା କ'ଣ ତ ଜାଣିପାରିବ କରିସାରିଲା ପରେ। ବର୍ଣ୍ଣରଟାକୁ ମୁଁ ଏମିତି ରଖିବି, ଏଠି କ'ଣ ଫାୟାର ବାହାରିବ, ସୁଇଚ୍ ଥିବ। ତ ନେକ୍ସଟ କ'ଣ, ମୁଁ କ'ଣ ଗୋଟେ ମ୍ୟାଗ୍ନେସିୟମ୍ ପାତ ଆଣିଲି। ଗୋଟେ ମ୍ୟାଗ୍ନେସିୟମ୍ ପାତ, ଏଟାକୁ କୁହନ୍ତି ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମର ଫର୍ମୁଲା ହେଲା Mg। Magnesium ପାତ, ଏଇଟା ହେଲା ବର୍ଣ୍ଣର। ଏଟାକୁ କ'ଣ କୁହନ୍ତି? ବର୍ଣ୍ଣର। ବର୍ଣ୍ଣର ମ୍ୟାଗ୍ନେସିୟମ୍ ପାତ ଆଣିକି ଦେଖିଲି। ଏଠି ଗୋଟେ ମୁଁ ରଖିବି କ'ଣ ନା ଏଠି ମୁଁ ଗୋଟେ ଗ୍ଲାସ୍ ବାଉଲଟେ ରଖିଲି। ଗ୍ଲାସ୍ ବାଉଲଟେ ରଖିଲି, ବୁଝିପାରିଲ? ତ ଯେତେବେଳେ ଗ୍ଲାସ୍ ବାଉଲଟେ ରଖିଲି ଆଉ ଏଇଟାକୁ ମୁଁ ବର୍ଣ୍ଣର ମାଧ୍ୟମରେ ମ୍ୟାଗ୍ନେସିୟମ୍ ପାତକୁ ମୁଁ କ'ଣ କରିବି? ଜଳେଇବି। ସେ ବହୁତ ଜୋରରେ ଜଳିବ ଆଉ କ'ଣ କରିବ? ତା ଦେହରୁ ଧଳା ଚୂର୍ଣ୍ଣ, ତା ଦେହରୁ କ'ଣ ଧଳା ଚୂର୍ଣ୍ଣ, ସେ ଧଳା ଚୂର୍ଣ୍ଣ ଉତ୍ପନ୍ନ ହେବ। ଏଇ ଯେଉଁ ଆ ଦେହରେ କିଛି ଧଳା ଚୂର୍ଣ୍ଣ ପଡ଼ି ରହିବ। ଦେଖିବେ, ଯେତେବେଳେ ଜାଳି ସାରିବ, ଏଠି ଧଳା ଧଳା ଚୂର୍ଣ୍ଣ ପଡ଼ି ରହିବ। ଏ ଧଳା ଚୂର୍ଣ୍ଣକୁ କୁହନ୍ତି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଏଟା କୁହନ୍ତି ଧଳା ଚୂର୍ଣ୍ଣ, ଧଳା ଚୂର୍ଣ୍ଣ ବା ଏଟା କୁହନ୍ତି magnesium oxide, MgO, magnesium oxide. ଲେଖିଦିଅ, MgO ମାନେ ହେଲା ମ୍ୟାଗ୍ନେସିୟମ୍, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଲା। ତ MgO ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତ ଏଠୁ କ'ଣ ଆମେ ଜାଣିଲେ? ଯେତେବେଳେ ମୁଁ ବର୍ଣ୍ଣରରେ ମ୍ୟାଗ୍ନେସିୟମ୍ ପାତକୁ ଆଣିକି କ'ଣ କଲି? ରାସାୟନିକ ପ୍ରତିକ୍ରିୟା କଲି, ତାକୁ ଟେମ୍ପରେଚର ହିଟ୍ କରେଇଲି। ହିଟ୍ କଲା ମାନେ ରାସାୟନିକ ପ୍ରତିକ୍ରିୟା ହେଲା। ସେ ଗୋଟିଏ ଅବସ୍ଥାରେ ଥିଲା, ଆଉ ଗୋଟେ ଅବସ୍ଥାକୁ ପଳେଇଲା, ଧଳା ଚୂର୍ଣ୍ଣ ହେଇଗଲା। ବୁଝିପାରୁଛ ନା ନାଇଁ? ତ ଧଳା ଚୂର୍ଣ୍ଣଟାକୁ କହିବି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତ ଇଏ ଗୋଟିଏ ଅବସ୍ଥାରେ ଥିଲା, ଆଉ ଗୋଟେ ଅବସ୍ଥାରେ ଦେଖ ପରିବର୍ତ୍ତନ ଘଟିଛି, ଅବସ୍ଥାର ପରିବର୍ତ୍ତନ ଘଟିଛି ଏଠି। ବୁଝିପାରୁଛ ନା ନାଇଁ? ତ ତମେ ଯୋଉ ଚୂର୍ଣ୍ଣଟା ପାଇଲ, ସେଇଟା କୁହନ୍ତି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ବୁଝିପାରିଲ? କ୍ଲିଅର? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ ଆହୁରି। ଯେମିତିକି ତମର ଗୋଟେ ବିକର ଆଣ, ଗୋଟେ ବିକର ଆଣିବ। ଗୋଟେ ବିକର ଅଛି, ହେଲା? ତ ଏଠି ଗୋଟେ କାଚ ନଳୀଟେ ଅଛି, ହେଲା? କାଚ ନଳୀ, ଏଇଟା ଗୋଟେ କ'ଣ କାଚ ବିକରଟେ ଅଛି। ଏଠି କ'ଣ କାଚ ନଳୀଟା ଅଛି। ତ ଏଠି କ'ଣ କରିବ ତମେ? ଜିଙ୍କର ଦାନା ପକେଇଦବ। କ'ଣ ଲେଖିବ? ଜିଙ୍କ। ଜିଙ୍କରେ Zn, zinc for Zn, ଜିଙ୍କର ଦାନା, ଜିଙ୍କର ଦାନା ପକେଇଦବ। ବୁଝିପାରିଲ? ଆଉ କ'ଣ ଆଣିବ ଏଠି? ଏଥିରେ ଲଘୁ ସଲଫୁରିକ୍ ଏସିଡ୍ ଢାଳିଦବ। କ'ଣ ଢାଳିବ? ଲଘୁ sulphuric acid, formula H2SO4, H2SO4। ମନେ ରଖିବ, ଏଗୁଡ଼ା ସବୁ +2 ସାଇନ୍ସରେ ବହୁତ ଦରକାର। ଜିଙ୍କ ଦାନାରେ ମୁଁ କ'ଣ ମିଶେଇଲି? ଲଘୁ ସଲଫୁରିକ୍ ଏସିଡ୍। ବୁଝିହେଲା? ତ ଲଘୁ ସଲଫୁରିକ୍ ଏସିଡ୍ ଯେତେବେଳେ ମୁଁ ଏସିଡ୍ଟା ଗୋଟେ ଏଟା, ତ ଯେତେବେଳେ ଜିଙ୍କ ଦାନାରେ ମୁଁ ଲଘୁ ସଲଫୁରିକ୍ ଏସିଡ୍ ମିଶେଇ ଦେବି, ସେ କ'ଣ ହେବ? ଆ ଦେହରୁ ହାଇଡ୍ରୋଜେନ୍ ଗ୍ୟାସ୍ ବା ଯବକ୍ଷାରଜାନ ଗ୍ୟାସ୍, ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ। ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ। ଆଉ କ'ଣ? ଆଉ ତମେ ପରିଲକ୍ଷିତ କରିବ ଯେ କ'ଣ ନା ଏଠି ହାତ ମାରିଲେ, ଏଇ ଯେଉଁ ବିକରରେ ହାତ ମାରିବ ଯେତେବେଳେ, ଦେଖିବ ଆର ଟେମ୍ପରେଚର ଟିକେ ଅଧିକ ଲାଗୁଛି, ତାପମାତ୍ରା ବଢ଼ି ବୃଦ୍ଧି ହେଇଯାଇଛି, ତାପମାତ୍ରା ବଢ଼ିଯାଇଛି। ତାହେଲେ ଆମେ କ'ଣ ଏଠି ପରିଲକ୍ଷିତ କଲେ? ତ ଏଠି ଦେଖିଲେ କି ରାସାୟନିକ ଯେତେବେଳେ ଜିଙ୍କ ଦାନା ସଲଫ୍ୟୁରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା ହେଇଛି, ସେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଇଛି। ଗ୍ୟାସ୍ ନିର୍ଗତ ହେଲା ନା ନାହିଁ? ତ ଦେଖିଲେ ରାସାୟନିକ ପ୍ରତିକ୍ରିୟା ହେଲେ ଗ୍ୟାସ୍ ନିର୍ଗତ ବି ହେଉଛି, ତାପମାତ୍ରାର ପରିବର୍ତ୍ତନ ବି ହେଉଛି। ବୁଝିପାରୁଛ ନା ନାହିଁ? ତ ଏଇସବୁ ଜିନିଷ ଘଟେ ରାସାୟନିକ ପ୍ରତିକ୍ରିୟା ହେଲେ। ବୁଝିପାରିଲ ପିଲେ? ତ ତମର ରାସାୟନିକ ପ୍ରତିକ୍ରିୟାର ଟିକେ ଟିକେ ଡାଉଟ୍ କ୍ଲିୟର ହେଇଯାଉଥିବ। କୋଶ୍ଚେନ୍ ଯଦି ଆସେ, ରାସାୟନିକ ପ୍ରତିକ୍ରିୟା ହେଲେ ପଦାର୍ଥର କ'ଣ ପରିବର୍ତ୍ତନ ଘଟେ? ଲେଖିବ କ'ଣ? ଅବସ୍ଥାର ପରିବର୍ତ୍ତନ ଘଟେ, ରଙ୍ଗର ପରିବର୍ତ୍ତନ ଘଟେ, ଗ୍ୟାସ୍ ନିର୍ଗତ ହୁଏ ଓ ତାପମାତ୍ରାର ପରିବର୍ତ୍ତନ ଘଟେ। ବୁଝିହେଲା? ତ ଇଏ ଥିଲା ଗୋଟେ ଏକ୍ଜାମ୍ପଲ୍, ଯୋଉଟାକି ତମେ କ୍ଲିୟର ହେଇପାରିବ ରାସାୟନିକ ପ୍ରତିକ୍ରିୟା ହେଲେ କ'ଣ କ'ଣ ପରିବର୍ତ୍ତନ ଘଟେ। ଆମେ ନେକ୍ସଟ ଯିବା କ'ଣ ନା ରାସାୟନିକ ସମୀକରଣ। ରାସାୟନିକ ସମୀକରଣ ରିଡିଂ କର। ରାସାୟନିକ ପ୍ରତିକ୍ରିୟା ବୋଲି ବୁଝିପାରିଲ ନା ନାହିଁ? ଯଦି ବି ଡାଉଟ୍ ହେବ, କମେଣ୍ଟ ବକ୍ସରେ ପଚାରିପାର, ହେଲା? ତ ରାସାୟନିକ ମୁଁ ହ୍ୱାଟ୍ସଅପ୍ ନମ୍ବର ଦେଇଦେଇଛି, ସେଥିରେ ତମେ ବି କୋଶ୍ଚିନ୍ ପଚାରିପାରିବ, ହେଲା? ରାସାୟନିକ ସମୀକରଣ। ଯେତେ ଫ୍ରେଣ୍ଡ ସର୍କଲରେ ତମ ଭିଡ଼ିଓ ସେୟାର କରିବ, ସେତେ ଇଣ୍ଟରେଷ୍ଟ ହେବ ମୋତେ, ୱିଲିଂନେସ୍ ମୋର ବଢ଼ିବ, ଇଣ୍ଟରେଷ୍ଟ ବଢ଼ିବ। ତମମାନଙ୍କୁ ସବୁ ଚାପ୍ଟର ମୁଁ କ୍ଲିୟର କରାଇବି, ସବୁ ଚାପ୍ଟର ବି ଭିଡ଼ିଓ କ୍ଲାସ୍ ଛାଡ଼ିବି। ବଟ୍ ତମେମାନେ ସବସ୍କ୍ରାଇବ୍ କରିକି ତମ ଫ୍ରେଣ୍ଡ ସର୍କଲରେ କ'ଣ କରିବ? ସେୟାର କରିବ। ବୁଝିହେଲା? ତ ରାସାୟନିକ ସମୀକରଣ କାହାକୁ କହିବା? ତ ଆମେ ଏଇ ଯେଉଁ ଦେଖ, ଏଇ ଜିନିଷରୁ ମୁଁ ଏଠି ବାହାର କରିବି। ଏଇ ଯେଉଁ ଜିନିଷଟା ମୁଁ ରାସାୟନିକ ପ୍ରତିକ୍ରିୟା କରିଥିଲି, ରାସାୟନିକ ପ୍ରତିକ୍ରିୟାକୁ ମୁଁ ଲେଖିବି କେମିତି? ମନେକର ଏଇଟାକୁ ଏବେ ଭୁଲିଯାଅ। ମନେକର ଏଠି ରାସାୟନିକ ପ୍ରତିକ୍ରିୟାଟି କ'ଣ ଘଟିଛି, ମୁଁ ତାକୁ ଲେଖିବି। କ'ଣ ଲେଖିବି? ତମକୁ କୁହାହେଲା, ତମ ଏଇଠି ଯାହା ଯାହା ହେଲା ତମେ ଲେଖ। ଏଇ ରାସାୟନିକ ପ୍ରତିକ୍ରିୟା ଯାହା ଯାହା ଘଟିଲା, ତମେ ତାକୁ ଲେଖ। ତମେ କ'ଣ ଲେଖିବ? ଜିଙ୍କ ଦାନା, ଜେଡେନ୍ ହେଲା ଜିଙ୍କ, ଜିଙ୍କ ଦାନାକୁ କ'ଣ ଲେଖିବ? ଜିଙ୍କ ଦାନାକୁ ଲଘୁ sulphuric acid, H2SO4, sulphuric acid, ଲଘୁ ସଲଫ୍ୟୁରିକ୍ ଏସିଡ୍ରେ ମିଶାଇଲେ ଅର୍ ଦ୍ରବୀଭୂତ କଲେ, ମିଶାଇଲେ ଲେଖିଦେଉଛି, ମିଶାଇଲେ କ'ଣ ହବ? ମିଶାଇଲେ ଏଥିରୁ ରାସାୟନିକ ପ୍ରତିକ୍ରିୟା ଘଟି, ରାସାୟନିକ କ'ଣ, ରାସାୟନିକ ପ୍ରତିକ୍ରିୟା ହବ। ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ନିର୍ଗତ ହବ? ହାଇଡ୍ରୋଜେନ, H2 gas ବା ହାଇଡ୍ରୋଜେନ ଗ୍ୟାସ୍ ଘଟି, ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହେବ। ଆଉ କ'ଣ ପଡ଼ି ରହିବ? ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହେବ, ଜିଙ୍କ ସଲଫେଟ୍ ପଡ଼ି ରହିବ, ZnSO4, zinc sulphate ପଡ଼ି ରହିବ। ଏତିକି ଜିନିଷ ହବ। ବୁଝିପାରୁଛ ନା? ତ ଏତେ ଜିନିଷ ତମେ ୱାର୍ଡରେ ଲେଖିଲା ବେଳକୁ ତମକୁ କେତେ ସାରା ପ୍ରୋବ୍ଲେମ୍ ହେଉଛି ନା ନାହିଁ? ବୁଝିପାରୁଛ ନାହିଁ? ତ ତାକୁ ତମେ ସିମ୍ପଲ୍ ୱେରେ ଲେଖିବ ରାସାୟନିକ ସମୀକରଣ ଦ୍ୱାରା। କେମିତି ଦେଖ, ମୁଁ ଲେଖୁଛି। ରାସାୟନିକ ସମୀକରଣ ଘଟିଛି, ରାସାୟନିକ ପ୍ରତିକ୍ରିୟା କ'ଣ, କାହା କାହା ଭିତରେ ଘଟିଛି? ଜିଙ୍କ ଆଉ SO4, H2SO4। ତାହେଲେ ମୁଁ ଏଠି ଲେଖିଦେବି Zn plus H2SO4। ରାସାୟନିକ ପ୍ରତିକ୍ରିୟା ଯେତେବେଳେ ଘଟିବ, ମୁଁ ଗୋଟେ ଆରୋ ମାର୍କ ଦେବି, ତୀର ଚିହ୍ନ ଦେବି ରାଇଟ୍ ସାଇଡ୍। ରାସାୟନିକ ପ୍ରତିକ୍ରିୟା ହେଲା, ଆମେ ରାସାୟନିକ ପ୍ରତିକ୍ରିୟା ଆଙ୍କ ବିଷୟରେ ଜିଙ୍କ ଆଉ ସଲଫ୍ୟୁରିକ୍ ଏସିଡ୍ ମିଶିକି, ଲଘୁ ସଲଫ୍ୟୁରିକ୍ ଏସିଡ୍ ଆଉ ଜିଙ୍କ ଦାନା ଭିତରେ ମିଶିକି କ'ଣ ରାସାୟନିକ ପ୍ରତିକ୍ରିୟା ହେଲା। କ'ଣ ଦେଲା? Hydrogen gas H2, H2 gas ବାହାରିଲା, ପ୍ଲସ୍ ଆଉ କ'ଣ? ଏଚ୍ ଟୁ ପଳେଇଲା ପରେ ଆଉ କ'ଣ ରହିଲା? ଏଚ୍ ଟୁ ପଳେଇଗଲା, ଆଉ କ'ଣ ରହିଲା? Zinc, ZnSO4, zinc sulphate. ବୁଝିପାରୁଛ ନା ନାହିଁ? ତ ଏଇଟା ମୁଁ ଏଇଟାକୁ କହନ୍ତି ସମୀକରଣ। ଏଇଟା କ'ଣ କହନ୍ତି? କ'ଣ, କୋଉ ସମୀକରଣ? ରାସାୟନିକ। ଏଇଟାକୁ କହନ୍ତି ରାସାୟନିକ ସମୀକରଣ। ଯେହେତୁ ଜିଙ୍କ ଆଉ ସଲଫ୍ୟୁରିକ୍ ଏସିଡ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ହାଇଡ୍ରୋଜେନ ଗ୍ୟାସ୍ ଆଉ ଜିଙ୍କ ସଲଫେଟ୍ ବାହାରିଛି, ସେଇଟାକୁ ମୁଁ ସମୀକରଣ ମାଧ୍ୟମରେ ଯେଉଁ ଲେଖିଲି, ତାକୁ କହିଲି କ'ଣ? ରାସାୟନିକ ସମୀକରଣ। ବୁଝିପାରିଲ ପିଲେ? ତ ଏଠାରେ ରାସାୟନିକ ସମୀକରଣରେ ଏପଟ ସାଇଡ୍ ଯେଉଁ ଦୁଇଟା ଜିନିଷ ରାସାୟନିକ ପ୍ରତିକ୍ରିୟା ଘଟେ, ଯେଉଁ ଦୁଇଟା ପଦାର୍ଥରେ ରାସାୟନିକ ପରିବର୍ତ୍ତନ ଘଟେ, ତାକୁ କହିବା କ'ଣ? ପ୍ରତିକାରକ। ଏଇ ଯେଉଁ ଜିଙ୍କ ଏପଟେ ଯେଉଁଟା ଲେଫ୍ଟ ସାଇଡ୍ରେ, ବାମ ପାର୍ଶ୍ୱରେ ଯାହା ଅଛି, ତାକୁ କହିବା କ'ଣ? ପ୍ରତିକାରକ। ପ୍ରତିକାରକ ଜିଙ୍କ ଆଉ H2S ଉପରେ ଏଠି ପ୍ରତିକାର, କାହିଁକି ନା ଏଇ ପଦାର୍ଥରେ ରାସାୟନିକ ପରିବର୍ତ୍ତନ ଘଟେ। ତାର ପ୍ରତିକାରର ମୁଁ ଡେଫିନେସନ୍ କ'ଣ ଲେଖିବି? କାହାକୁ ପ୍ରତିକାରକ କୁହାଯାଏ? ଲେଖ ପିଲେ। ଯେଉଁ ପଦାର୍ଥରେ, ଲେଖ, ଯେଉଁ ପଦାର୍ଥରେ ରାସାୟନିକ ଯେଉଁ ପଦାର୍ଥରେ ରାସାୟନିକ ପରିବର୍ତ୍ତନ ଘଟେ, ତାକୁ ପ୍ରତିକାରକ କୁହାଯାଏ। ତାହେଲେ ଏଇ ଦୁଇଟା ପଦାର୍ଥରେ ରାସାୟନିକ ପରିବର୍ତ୍ତନ ଘଟିଛି ନା ନାହିଁ? ତେଣୁକରି ମୁଁ ତାକୁ କ'ଣ କହିପାରିବି? ପ୍ରତିକାରକ। ଏଇ ଯେଉଁ ଦୁଇଟାକୁ ମୁଁ କ'ଣ କହିବି ପିଲେ? ଉତ୍ପାଦ। କ'ଣ କହିବି? ଉତ୍ପାଦ। ଉତ୍ପାଦ କାହାକୁ କୁହାଯାଏ କୁହ? ନୂତନ ପଦାର୍ଥ ଯୋଉଠି ଉତ୍ପନ୍ନ ହୁଏ, ନୂତନ ପଦାର୍ଥ ଉତ୍ପନ୍ନକୁ ଉତ୍ପାଦ କୁହାଯାଏ। ଉତ୍ପାଦ ଲେଖିଦିଅ। ଉତ୍ପାଦ କାହାକୁ କୁହାଯାଏ? ନୂତନ ପଦାର୍ଥର ଉତ୍ପନ୍ନକୁ ଉତ୍ପାଦ କୁହାଯାଏ। ବୁଝିପାରିଲ? ଲେଖିଦିଅ, ନୂତନ ପଦାର୍ଥର ଉତ୍ପନ୍ନକୁ କାହା କ'ଣ କୁହାଯାଏ? ଉତ୍ପାଦ। ଆଉ ଯେଉଁ ପଦାର୍ଥରେ ରାସାୟନିକ ଏଇ ଦୁଇଟା ପଦାର୍ଥ ମିଶିକି ରାସାୟନିକ ପ୍ରତିକ୍ରିୟା ଘଟିଛି ଆଉ ଏଇ ଦୁଇଟା ଉତ୍ପନ୍ନ ହେଇଛି ନୂଆ, ତ ନୂଆ ନୂତନ ଉତ୍ପନ୍ନ ଯୋଉଠି ହୁଏ, ତାକୁ କୁହାଯାଏ ଉତ୍ପାଦ। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ସେଟାକୁ ଲେଖା ହବ, ଯାହା ଆରୋ ମାର୍କ ଚିହ୍ନ ଦେଇକି ରାଇଟ୍ ସାଇଡ୍। ଏଇଟା RHS side, LHS side. Right side ମାନେ ଦକ୍ଷିଣ ପାର୍ଶ୍ୱରେ ମୁଁ ଲେଖିବି ଯୋଉଟା, ତାକୁ କହିବି ଉତ୍ପାଦ। ବୁଝିପାରିଲ ପିଲେ? ତ ଏଠାରେ ଏଠି ଜିଙ୍କ ଆଉ H2SO4 କ'ଣ କହିବି? ପ୍ରତିକାରକ। H2 gas ଯୋଉଟା ନୂଆ ଉତ୍ପନ୍ନ ହେଲା ଆଉ ZnSO4 ପଡ଼ି ରହିଲା, ତାକୁ କହିବି ଉତ୍ପାଦ। ବୁଝିପାରିଲ ପିଲେ? ତ ଆଉ ଗୋଟେ ଜିନିଷ ମନେ ରଖିବ, ସମୀକରଣ, ରାସାୟନିକ ସମୀକରଣ ଏନର୍ଜି କନଜରଭେସନ ଲକୁ ଓବେ କରେ। ମାନେ ଏନର୍ଜି କନଜରଭେସନ ଲ ପଢ଼ିଥିବ, ଶକ୍ତି ସଂରକ୍ଷଣ ନିୟମ। ଶକ୍ତି ସଂରକ୍ଷଣ ନିୟମ କ'ଣ ପଢ଼ିଥିଲ ତମେ? ଯେଉଁ ଶକ୍ତି କେବେ ବି ଉତ୍ପନ୍ନ ହୁଏ ନାହିଁ କି ବିଲୟ ଘଟେନି। ବୁଝିପାରୁଛ ନା ନାହିଁ? ଇଏ ଗୋଟେ ଷ୍ଟେଜରୁ ଆଉ ଗୋଟେ ଷ୍ଟେଜକୁ କ'ଣ ଟ୍ରାନ୍ସଫର୍ ହୁଏ। ତ ଏଠି ମୁଁ କ'ଣ କହିବି? ଏଠି ସେମିତି ରାସାୟନିକ ପ୍ରତିକ୍ରିୟାରେ କେବେ ହେଲେ ବସ୍ତୁତ୍ୱର ପରମାଣୁ ନଷ୍ଟ ହୁଏ ନାହିଁ କି ଉତ୍ପନ୍ନ ହୁଏ ନାହିଁ। ଯାହା ପ୍ରତିକାରକରେ ଅଛି, ତାହା ତୁମେ ଉତ୍ପାଦନରେ ବି ପାଇବ। ଯେମିତିକି ମନେକର ଏଠି ଏଇ ଯେଉଁ ବସ୍ତୁତ୍ୱ ସବୁ ଅଛି, ଏସବୁ ବସ୍ତୁତ୍ୱ ଅଛି, ତାର ପରମାଣୁ ଏପଟରେ ଯେତିକି ରହିବ, ସେପଟରେ ସେତିକି ରହିବ। ଯଦି ରହିଥିବ, ତାହେଲେ ସମୀକରଣଟା ତମେ ଜାଣିବ ସମତୁଲ ଅଛି। ଦେଖ, ମୁଁ ଏଠି ଅଛି କି ନାହିଁ ସେମ୍ ମୁଁ ତମକୁ ଦେଖେଇ ଦେଉଛି। ମୁଁ କାଟି ଦେଉଛି ପିଲେ, ଭଲସେ ବୁଝିବ। ଏଠି ଲେଖୁଛି ମୌଳିକ। କ'ଣ ଲେଖିବି? ମୌଳିକ। ଗାର ମାରି ଦଉଛି। ବୁଝିପାରୁଛ ନା ନାହିଁ? ପ୍ରତିକାରରେ ଥିବା ପ୍ରତିକାରକ କୋଉଟା? ଏପଟଟା। ପ୍ରତିକାରକରେ ଥିବା ପରମାଣୁ ଏପଟରେ କ'ଣ? ଏପଟ ସାଇଡଟା ଉତ୍ପାଦ। ଉତ୍ପାଦରେ ଥିବା ପରମାଣୁ। ମୌଳିକ ଗୁଡ଼ା କିଏ କିଏ? ମୌଳିକ ଏଠି କିଏ କିଏ? ଜିଙ୍କ Zn ଗୋଟେ ମୌଳିକ। ଆଗେ ମୌଳିକ ଲେଖିଦବ। ଟୋଟାଲ ସମୀକରଣର କିଏ କିଏ ମୌଳିକ ଲେଖିଦବ। ଜିଙ୍କ, ଆଉ କିଏ ଅଛି? ହାଇଡ୍ରୋଜେନ ଏଚ୍। ଏଚ୍ କ'ଣ? ହାଇଡ୍ରୋଜେନ। ଏସ୍ ଅଛି, ସଲଫର ଅଛି ଏସ୍। ଓ ଅଛି, ଅକ୍ସିଜେନ। ଏପଟେ ସେଇ ଏଚ୍ ଲେଖିଛି, ଜିଙ୍କ ଲେଖିଛି, ଏସ୍ ଲେଖିଛି, ଓ ଲେଖିଛି। ଚାରିଟା ମୌଳିକ ଅଛନ୍ତି ନା? ଚାରିଟା ବ୍ୟତୀତ ଆଉ କିଏ ଅଛି କି? ନୁହଁ। ତାହେଲେ ମୌଳିକ ମୁଁ ଲେଖିଦେଲି। ବୁଝିପାରୁଛ ନା ନାହିଁ? ଏବେ ଦେଖିବି, ମୌଳିକ ଯେଉଁ ଅଛି, ତାର ପ୍ରତିକାରକରେ ଥିବା ପରମାଣୁ ଆଉ ଉତ୍ପାଦରେ ଥିବା ପରମାଣୁ ସମାନ ଅଛନ୍ତି ନା ସମାନ ନାହାନ୍ତି? ଜିଙ୍କ ଦେଖିବା। ଜିଙ୍କ ଓ ପ୍ରତିକାରକରେ ଦେଖିବା କେତେଟା ଅଛି। ଜିଙ୍କ ଏଠି କେତେଟା ଅଛି ପିଲେ? ଗୋଟିଏ ଅଛି। ତାହେଲେ ଜିଙ୍କ ଲେଖିଦେଲି ୱାନ୍। କୋଉଠି? ପ୍ରତିକାରକରେ ୱାନ୍ ଲେଖିଲି। ଓ ଉତ୍ପାଦ ଦେଖ, ଉତ୍ପାଦ କୋଉ ପଟ ସାଇଡ୍? ଏପଟ ସାଇଡ୍ଟା, ଦକ୍ଷିଣ ପାର୍ଶ୍ୱଟା କ'ଣ? ଉତ୍ପାଦ। ଉତ୍ପାଦରେ ଜିଙ୍କ କେତେଟା ଅଛି? ଗୋଟିଏ ବି ଅଛି। ଦେଖ, ଏଠି ଗୋଟିଏ ୱାନ୍ ଅଛି। ଏଚ୍, ହାଇଡ୍ରୋଜେନ କେତେଟା ଅଛି ପ୍ରତିକାରକରେ? H2, ଦିଟା। ଏଠି ହାଇଡ୍ରୋଜେନ କେତେଟା ଅଛି? ଦିଟା। ବୁଝିପାରିଲ? ସଲଫର କେତେଟା ଅଛି? ଗୋଟିଏ। ସଲଫର ଗୋଟିଏ ଅଛି। ପ୍ରତିକାରକରେ କେତେଟା ଅଛି? ଗୋଟିଏ। ଉତ୍ପାଦରେ କେତେଟା ଅଛି? ଗୋଟିଏ। ଅକ୍ସିଜେନ କେତେଟା ଅଛି? ଓ, ଅକ୍ସିଜେନ, ଅମ୍ଳଜାନ। ଅମ୍ଳଜାନ ପ୍ରତିକାରକରେ ଓ କେତେଟା ଅଛି? ଚାରିଟା। ଓ, ଓ ଫୋର ଅଛି। ଏଠି ବି ଚାରିଟା ଅଛି। ତାହେଲେ ଦେଖ, ପ୍ରତିକାରକ ଆଉ ଉତ୍ପାଦକରେ ପରମାଣୁ ସଂଖ୍ୟା ସମାନ ଅଛନ୍ତି। ତାହେଲେ ଏଠି ରାସାୟନିକ ସମୀକରଣ ସମତୁଲ ଅଟନ୍ତି, ସମତୁଲ ଅଟନ୍ତି। ବୁଝିପାରିଲ ନା ନାହିଁ ପିଲେ? ଯଦି ସମାନ ଦେଖୁଛ, ତାହେଲେ ସମୀକରଣ ତମର କ'ଣ ସମତୁଲ ଅଟନ୍ତି। ତମକୁ ସମୀକରଣ ସମତୁଲ ଏକ୍ଜାମରେ ଦେଇ ନଥିବ। ଏକ୍ଜାମରେ ସମୀକରଣଟାକୁ ସମତୁଲ ଦେଇନଥିବ, ଅସମତୁଲ କରିକି ରଖିଥିବ। ତମେ ତାକୁ ସମତୁଲ କରିବ। ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ତାକୁ ଏଇଟାକୁ ଲିଭେଇ ଦେଉଛି। ଭଲସେ କପି କରିନିଅ ଖାତାରେ, ଖାତାରେ ଲେଖିଦିଅ। ତ ଏକ୍ଜାମ୍ପଲ୍ ଦେଉଛି, Fe plus H2O, Fe plus H2O Dev Fe3O4 plus H2, Fe3O4 plus H2। ଏଠାରେ ଦେଖିବା ସମୀକରଣ, ଆଗେ ଦେଖିବ ସମୀକରଣଟା ସମତୁଲ ଅଛି ନା ନାହିଁ। ତ ମୁଁ ଆଗେ ମୌଳିକ ଲେଖି ଏଗୁଡ଼ା ଲିଭେଇ ଦେଉଛି। ଏଇଟା ଆର ଇକ୍ୱେସନ୍ ପାଇଁ, ଆର ସମୀକରଣ ପାଇଁ ଲେଖିଥିଲି, ମୁଁ ଲିଭେଇ ଦେଉଛି। ତ ଏବେ ମୌଳିକ ଲେଖ। ଏପଟଟା କ'ଣ? ପ୍ରତିକାରକ। ପ୍ରତିକାରକ ଏପଟେ ଲେଖି ଦେଉଛି, ପ୍ରତିକାରକ। କାହିଁକି ନା ମାନେ ଏପଟେ ବାମ ପାର୍ଶ୍ୱରେ ଯେଉଁମାନେ ଥିବେ ପ୍ରତିକାରକ ମାନେ, ପ୍ରତିକାରକ ମାନେ କ'ଣ? ପ୍ରତିକାରକ ମାନେ ହେଲା ଯେଉଁମାନେ ରାସାୟନିକ ସମୀକରଣ କ'ଣ ପରିବର୍ତ୍ତନ ହେଇଥିବ, ଯେଉଁଠି ପରିବର୍ତ୍ତନ ଘଟିଥିବ। ତାହେଲେ ଏଇଠି ରାସାୟନିକ ପରିବର୍ତ୍ତନ ହେଇଛି, ତାପରେ ନୂଆ ଉତ୍ପନ୍ନ ହେଇଛି ଏ ଦୁଇଟା, ଯେଉଁଟାକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲେଖା ହେଇଛି, ଆର୍ ଏଚ୍ ଏସ୍ ସାଇଡ଼୍ରେ। ତ ଏଇଟା କ'ଣ? ଉତ୍ପାଦ, ଉତ୍ପାଦ। ଏବେ ଏଲିମେଣ୍ଟ ମୁଁ ଲେଖିବି, କ'ଣ କ'ଣ ଅଛି? ଏଫି ଫେରମ୍, ଆଇରନ୍, ଆଇରନ୍ର ନାଁ ହେଲା ଫେରମ୍। ଏଚ୍ ହାଇଡ୍ରୋଜେନ୍, ଯବକ୍ଷାରଜାନ। ଓ ଅକ୍ସିଜେନ୍, ଅମ୍ଳଜାନ। ଆଉ କିଛି ଅଛି? ଏଇ ତିନିଟା, ତିନିଟା ମୌଳିକ ଅଛନ୍ତି। ବୁଝିପାରିଲ ନା ନାହିଁ ପିଲେ? ତ ଏବେ ମୁଁ ଦେଖିବି ପ୍ରତିକାରକରେ କେତେଟା ଅଛି। ଏଫି, ଏଫି ହେଲା ଫେରମ୍, ଆଇରନ୍ର ଏଲିମେଣ୍ଟସ୍ ନାଁ ହେଲା କ'ଣ? ଫେରମ୍, କେମିକାଲ୍ସ ନେମ୍। ସୋ ଏଫି ହେଲା କ'ଣ? ଫେରମ୍। ଏଫି ଏଠି କେତେଟା ଅଛି? ଗୋଟିଏ। ପ୍ରତିକାରକରେ ଗୋଟିଏ ପାଇଲି। ଉତ୍ପାଦରେ କେତେଟା ଅଛି ଦେଖ। ଏଫି ଥ୍ରୀ ଅଛି, ଉତ୍ପାଦରେ ଥ୍ରୀ ଅଛି। ହାଇଡ୍ରୋଜେନ୍ ଏଚ୍ କେତେ ଅଛି? ଦିଟା। ଏଚ୍ ଟୁ କେତେଟା ଅଛି? ପ୍ରତିକାରକରେ ଦିଟା, ପ୍ରତିକାରକ ସାଇଡ୍ ମୁଁ ଲେଖିଦେଲି ଦୁଇ। ଉତ୍ପାଦରେ ହାଇଡ୍ରୋଜେନ୍ କେତେଟା ଅଛି? ଦୁଇ। ସେମିତି ଅକ୍ସିଜେନ୍ ଦେଖ, ଓ କେତେଟା ଅଛି? ଗୋଟିଏ। କୋଉଠି? ପ୍ରତିକାରକରେ। ଉତ୍ପାଦକରେ କେତେଟା? ଚାରିଟା। ବୁଝିପାରିଲ ପିଲେ? ତ ଏବେ ଦେଖ, ଏଠି ଏକ ଅଛି, ଏଠି ତିନି ଅଛି। ସମତୁଲ କି? ଏଠି ସମୀକରଣ ସମତୁଲ ନୁହେଁ। ତ ମତେ ସମୀକରଣକୁ ସମତୁଲ କରିବାକୁ ପଡ଼ିବ। ତାହେଲେ ମୁଁ ଏଠି ଗୋଟିଏ ଷ୍ଟେପ୍ରେ କରିଦେଉଛି। ଦେଖ, ଏଫି ପ୍ଲସ୍ ଏଠି ହବ two, two H2, two H2 O4, O4, four H2 ଲଗେଇ ଦେଉଛି, four H2O, Fe3, ଏଠି ଥ୍ରୀ ଲଗେଇଦେବି, ଏଫି ଥ୍ରୀ। ଟିକେ ଟେନସନ୍ ନିଅନି, କହିଦେବି। ଟୁ ଏଚ୍ ଟୁ, ଏଠି ହେଲା H2, 8, four H2, four। ଦେଖ, ଏବେ ମୁଁ ସମୀକରଣ ସମତୁଲ କରିଦେଲି ଗୋଟେ ସେକେଣ୍ଡରେ। କିନ୍ତୁ ତମେ ଛୋଟ ପିଲା, ତେଣୁକରି ହଠାତ୍ କରିପାରିବନି। ତାକୁ ବହୁତ ସାରା ଷ୍ଟେପ୍ ଅଛି। ମୁଁ ଷ୍ଟେପ୍ ୱାଇଜ୍ କହିଦେଲେ ତମେ ଆରାମସେ କରିପାରିବ। କିନ୍ତୁ ଷ୍ଟେପ୍ ୱାଇଜ୍ ତମକୁ ମୁଁ ନେକ୍ସଟ କ୍ଲାସ୍ରେ କହିବି, ଏ କ୍ଲାସ୍ରେ କହିବିନି, ନେକ୍ସଟ କ୍ଲାସ୍ରେ କହିବି। ବଟ୍ ଏଠି ଦେଖିଦିଅ, ଏଇ ସମୀକରଣରେ ସମତୁଲ ହେଇଛି। ଏଇ ସମୀକରଣରେ ସବୁ ଏଫି କେତେଟା ଅଛି? ତିନିଟା। ତିନିଟା ଲଗେଇ ଦେଉଛି। ପ୍ରତିକାରକ ତିନିଟା ଅଛି, ଉତ୍ପାଦରେ ବି ତିନିଟା ଅଛି, ତିନିଟା ଏଫି ଥ୍ରୀ। ସେମିତି ଏଚ୍, ଏଚ୍ କେତେଟା ଅଛି? Four into two, 8। H କେତେଟା ଅଛି? ଆଠଟା। ଏଠି ବି ଏଚ୍ କେତେ? ଫୋର୍ ଇଣ୍ଟୁ ଏଇଟ୍, ଆଠଟା ଅଛି। ନେକ୍ସଟ ଅକ୍ସିଜେନ୍ ଫୋର୍ ଓ, ମାନେ ଚାରିଟା। ଅକ୍ସିଜେନ୍ କେତେଟା? ଚାରିଟା। ଏପଟେ ବି ଓ ଫୋର୍ ଚାରିଟା। ବୁଝିପାରିଲ ନାହିଁ? ତାହେଲେ ଏବେ ସମୀକରଣ ସମତୁଲ ନା ନାହିଁ? ତ ଏଇଟା କେମିତି ଏଉଠୁ ଏଇ ସମୀକରଣ ଦେଇଥିବ ଆଉ ଏଉଠୁ ଏତିକି କେମିତି ଆସିଲା? ତମେ ବହୁତ ସାରା ଷ୍ଟେପ୍ ଅଛି, ମୁଁ ଷ୍ଟେପ୍ ୱାଇଜ୍ କହିବି ନେକ୍ସଟ କ୍ଲାସ୍ରେ। ତମେ ଆରାମସେ ନିଜେ ଆରାମସେ ସବୁ ପ୍ରକାର ସମୀକରଣ ତମେ ସଲ୍ଭ କରିପାରିବ। ଆଉ ଏକ୍ଜାମରେ ନିଶ୍ଚୟ ଭାବରେ ତମେ ଏଇଥିରୁ ଗୋଟିଏ କୋଶ୍ଚିନ୍ ନିଶ୍ଚୟ ପାଇବ। ବୁଝିପାରିଲ ପିଲେ? ତ ଭଲ ଭାବରେ ଏଇ କ୍ଲାସ୍ଟାକୁ ବାରମ୍ବାର ଦୁଇଥର ତିନିଥର ରିପିଟେଡ଼ଲି ଦେଖ, କାରଣ ପ୍ରଥମ କ୍ଲାସ୍ ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ ଫର୍ you. ପ୍ରଥମ କ୍ଲାସ୍ର ଯିଏ ବୁଝିଗଲା, ତାପରକୁ ତାକୁ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିପାରୁଛ ତ? ପ୍ରଥମ କ୍ଲାସ୍ଟା ହେଲା ଭାଇଟାଲ୍। ଆଉ ତୁମ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିବାକୁ ଟ୍ରାଏ କର, ଆଉ like and share and subscribe କର। ବେଲ୍ ଆଇକନ୍ ନୋଟିଫିକେସନ୍କୁ ବଜେଇ ଦିଅ, ପ୍ରେସ୍ କରିଦିଅ। ତମେ ଯେତିକି ମୁଁ ଭିଡ଼ିଓ ଛାଡ଼ିବି, ସବୁର ଲାଟେଷ୍ଟ ନୋଟିଫିକେସନ୍ ପାଇବ। ବୁଝିପାରିଲ? Thank you, all the best.